ॐ नमो भगवते वासुदेवाय। ॐ नमो भगवते गुरुदेवाय। ॐ नमो भगवते शिशुअनन्ताय। मन्नाथ श्रीजगन्नाथ मद्गुरु श्रीजगद्गुरु मदात्मा सर्वभूतात्मा तस्मै श्रीगुरवे नमः। गोविंद जय जय गोपाल जय जय। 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 राधा रमण हरि गोविंद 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 जय जय। गोविंद जय जय गोपाल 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 जय जय। राधा रमण हरि गोविंद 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 जय जय। गोविंद जय जय गोपाल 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 जय जय। भगवान कृष्ण नटधारी नटवेशधारी कर बालक बेश बाल्यकालर बेश। ଆଜି ଆମ ଜୀବନରେ ଯେମିତି ଆମେ ଭାଗବତ କଥା ଶ୍ରବଣ କରୁଛେ ପ୍ରଭାତ ସମୟରେ, ଏଇଭଳି ଏକ ପ୍ରଭାତ ମୁହୂର୍ତ୍ତରେ ଭଗବାନ କୃଷ୍ଣ ବାଳକ ରୂପରେ ଗୋପାଳ ନାମରେ ଗୋ ପାଳନ କରିକି ସେ ଗୋପାଳଲେ ଗୋରକ୍ଷକ ସାଜିରେ ଅତି ଆନନ୍ଦରେ ଅତି ଭାବରେ ଅତି ପ୍ରେମରେ ଜୀବନକୁ ଗଢୁଛନ୍ତି। ହେ ଗିରିଧାରି ମୁରା ଗିରିଧାରୀ ମୁରାରୀ। ଅଳ୍ପ ବୟସ ହେଇଥାଏ କୃଷ୍ଣଙ୍କର, ସାଇ ପଡ଼ିଶାର ସମସ୍ତେ କହୁଛନ୍ତି ଲୋ ଯଶୋଦା ମା, ଏଇ ତୋ ପୁଅ କୃଷ୍ଣ, ତୁ ସିନା ବାନ୍ଧିକି ପଳେଇଲୁ, ତୁ ଦେଖିକି ଯୋଉ ଆଶ୍ଚର୍ଯ୍ୟ ଯୋଉ ଗଛଟା ଉପୁଡ଼ିଲା କେମିତି, ତୋ ପୁଅ ହିଁ ଏ ଗଛ ଦୁଇଟାକୁ ଉପାଡ଼ିଛି। ମା କହିଲେ କାହିଁକି ମୋ ପୁଅ ନାଁରେ ଏମିତି କ'ଣ ତମେ କହୁଛ କହିଲ ଦେଖିବା। ମାର ସ୍ନେହ ମାର ମମତା ଆଜି ମଧ୍ୟ ଆପଣ ଗାଁ ମାନଙ୍କରେ ଦେଖିବେ। ଇଏ ତ ଭଲ କାମ କରୁଛି। ଆଜି ବି ଦେଖିବେ ଗୋଟେ ଗୋଟେ ପିଲା ଯିଏ ମଦ ପିଇକି ଘରକୁ ଆସିଛନ୍ତି, ମା ତା ସାଙ୍ଗେ ସାଙ୍ଗେ ସିଏ କ'ଣ ମୋ ପୁଅଟା କ'ଣ ମଦ ପିଇଥାନ୍ତା କି, ସେ ରାମା ପୁଅଟା ପରା ଏମିତି ତାକୁ କରିଛି, ସେ ମାଧୁଆ ସାଙ୍ଗରେ ମିଶିକି ଏମିତି ହେଇଛି, ମୋ ପୁଅ ମଦ ପିଇଛି। କୌଣସି ମା ତାଙ୍କ ପୁଅକୁ କେତେବେଳେ ମଦୁଆ କୁହନ୍ତିନି, କିମ୍ବା ମୋ ପୁଅ ମଦ ପିଇଛି ମୋ ପୁଅ ଦୋଷ କରିଛି କୁହନ୍ତିନି। କିନ୍ତୁ ଏଠି ପୁତ୍ରର କର୍ତ୍ତବ୍ୟ ହେଉଛି ମାଆର ଆତ୍ମସମ୍ମାନକୁ, ପିତାଙ୍କର ଆତ୍ମସମ୍ମାନକୁ ବଞ୍ଚେଇବାର କର୍ତ୍ତବ୍ୟ ହେଉଛି ଜଣେ ପୁତ୍ରର, ଜଣେ କନ୍ୟାର। ଆମ ଜୀବନର ଚାଲିଚଳଣି ସେପରି ହେବା ଉଚିତ ଯେପରି ସେମିତି ନ ଘଟେ ଆମ ପାଇଁ ଆମ ପିତାମାତା ମୁଣ୍ଡ ନ ନୁଆନ୍ତୁ। ପିତାମାତାଙ୍କର ଭଲ ପାଇବା ଅଳି ଅର୍ଦଳୀ କେତେ ଉଚ୍ଚ ସ୍ତରରେ। ଆଜି ଭଗବାନ କୃଷ୍ଣଙ୍କ ନାମରେ ଗୋପୀ ଗୋପାଳ ମାନେ ସମସ୍ତେ କହୁଛନ୍ତି ଆଲୋ ତୋ ପୁଅଟି ପରା, ତୋ ପୁଅଟି
ଏଇ ଗଛ ଦୁଇଟିକୁ ଉପାଡ଼ିଛି। ମା କହୁଛି ନା ନା ସେ କଥା ନୁହଁ, ମୋ ପୁଅ କାହିଁ ସେମିତି ହବ, କହିଦେଇକି ସମସ୍ତଙ୍କୁ ସେ କଥାରୁ ଦୂରେଇ ଦେଉଛନ୍ତି। ଭାଗବତ କହୁଛନ୍ତି କ'ଣ, କୃଷ୍ଣଙ୍କୁ ଦେଖି ବେନି ଭାଇ ଚରଣେ ଶିର ଦେଲେ ନେଇ। ଗୋଟେ ପକ୍ଷରେ ଉଦ୍ଧାର କରିଥିବାରୁ ଭଗବାନ କୃଷ୍ଣ ଦୁଇ ଭାଇଙ୍କୁ, ଗୋଟେ ବନ୍ଧନ ଭିତରେ ରହିଯାଇଥିଲେ, ଗୋଟେ ଜନ୍ମର ଅଭିଶାପକୁ ମୁକ୍ତ କରୁଛନ୍ତି ଗୁରୁ, ତେଣୁକରି ତାଙ୍କ ପାଦ ତଳେ ପଡ଼ିଲେ। ଭାଗବତ ପୁଣି ପଦରେ କ'ଣ କହୁଛନ୍ତି, କୃଷ୍ଣ ପରମା ନନ୍ଦ ହରି ପରମ ପୁରୁ ସମୁରାରୀ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲୀଳାଏ କରି ବିଶ୍ୱ ମାୟା ଭକ୍ତ ଜନରେ କରୁ ଦୟା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ତୋହର ରୂପ ଗୁଣ ଯେତେ ଆମ୍ଭେ ତାବର୍ଣ୍ଣି ବୁକେ ମନ୍ତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ପୃଥିବୀ ଆଦି ପଞ୍ଚଭୂତ ଦଶ ଇନ୍ଦ୍ରିୟ ଆଦି ତତ୍ତ୍ୱ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଇଏ ପଞ୍ଚଭୂତକୁ ନେଇକି ଏ ଶରୀର ତିଆରି ହେଇଛି। ସେ ଧନୀ ହଉ ଗରିବ ହଉ କି ଜାତିଆଣ ଭେଦଭାବ ଦେଖୁଛନ୍ତି, ତାଙ୍କର ବି ହଉ, ସମସ୍ତେ ଗୋଟିଏ ଭାବରେ ଗୋଟିଏ ପ୍ରେମରେ ଗୋଟିଏ ପଞ୍ଚତତ୍ଵ ଭିତରେ ସମସ୍ତେ ବନ୍ଧା ହେଇଛନ୍ତି। ଏ ପଞ୍ଚତତ୍ଵ ଭିତରୁ ସମସ୍ତଙ୍କର ଶରୀର ସୃଷ୍ଟି। ତେ ଇଏ କୃଷ୍ଣ ପରମାନନ୍ଦ ହରି ପରମ ପୁରୁଷ ମୁରାରୀ, ଇଏ ପରମ ପୁରୁଷ ମୁରାରୀ ସଂସାରରୁ କାହିଁକି ଆସନ୍ତି, ଆମକୁ ଉଦ୍ଧାର କରିବା ପାଇଁ। ଆମେ ସଂସାରରୁ କାହିଁକି ଆସିଛେ ନା ଆମ ଜୀବନକୁ ସାର୍ଥକ କରିବା ପାଇଁ, ସିଏ ଆସିନି ଉଦ୍ଧାର କରିବା ପାଇଁ, ଆମେ ଆସୁ ଆମ ଜୀବନକୁ ସଂସ୍କାରିତ କରିବା ପାଇଁ, ଆମ ଜୀବନକୁ ଉର୍ଦ୍ଧ୍ୱଗାମୀ ନେବା ପାଇଁ। ତା ପର ପଦଟି କ'ଣ କହୁଛନ୍ତି, ଭକତ ଜନ ନିସ୍ତାରଣେ ଶରୀର ବହୁ ତୁ କାରଣେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ତୋ ନାମ ପରମ ମଙ୍ଗଳ ରାହି କରିବା ଆଦି ମୂଳ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଅଷ୍ଟାଙ୍ଗ ଯୋଗେ ଧ୍ୟାନ ଘେରି ଯାହା ଚିନ୍ତନ୍ତି ବ୍ରହ୍ମ ଜ୍ଞାନୀ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ନାରଦ ଭେଟି ବାର ଫଳେ ତୋତେ ଦେଖିଲୁ ଚର୍ମ ଡୋଳେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ତୋହର ପାଦେ ନିତ୍ୟ ଥାଉ ତୋ ନାମ ଧରି ଦିନ ଯାଉ ରାଧେ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଅନେକ ଜନ୍ମେ ତପ କରି ତୋତେ ଭେଟିଲୁ ନରହରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଡୁଛି ମକରନ୍ଦ। ଏଠି ଭକ୍ତର ଭାବନାରେ, ଭକ୍ତର ପ୍ରେମରେ, ଭକ୍ତର ଆବେଗରେ ଭକ୍ତ ବର୍ଣ୍ଣନା କରୁଛି। କ'ଣ ଭକ୍ତ କହୁଛି? ବ୍ୟାକୁଳତାରେ କହୁଛି, ତୋହର ପାଦେ ନିତ୍ୟ ଥାଉ, ତୋ ପାଦ ପାଖରେ ମନଟା ନିତ୍ୟ ଥାଉ, ଆଉ ତୋ ନାମକୁ ଧରିକି ଦିନ ଯାଉ। ଏଠି ଆପଣ କହିନି ଭକ୍ତ, ଏଠି ଆମେ କହିବା। ଦେଖନ୍ତୁ ଭାଗବତ କ'ଣ ଲାଗୁଛି, ତୋ ନାମ ଧରି ଦିନ ଯାଉ। ଏଠି ଭକ୍ତ କହିନି ଭଗବାନଙ୍କୁ, ଆପଣଙ୍କ ନାମ ଧରି ଜୀବନ ଯାଉ। ଏଠି ସାହିତ୍ୟିକର ଭାଷାର କଥା କହିନାହାନ୍ତି, ଏଠି ଜୀବନର ଭାଷା କହିଛନ୍ତି, ଏଠି ଆପଣାର ଭାଷା କହିଛନ୍ତି। ତୋ ନାମ ଧରି ଦିନ ଯାଉ, ବା ତୋ ନାମ ମାନେ କେତେ ଆପଣ ଏଠି ବର୍ଣ୍ଣନା, ଆପଣ ଚିନ୍ତନ କରିବା ପାଇଁ ବୋଲେ କେତେ ଆପଣାର କଥା, ତୋ ନାମ ଧରି ଦିନ ଯାଉ। ଭଗବାନଙ୍କୁ ବାନ୍ଧିବା ପାଇଁ ହେଲେ, ଭଗବାନ ବାନ୍ଧିବା ପାଇଁ ହେଲେ ଭକ୍ତି ଭାବରେ ବନ୍ଧାଯାଏ। ତୋର ସେବକ ଆମେ ହେଇଯିବୁ, ତୋ ସେବକ ହେଇକି ତୋ ପାଖରେ ଆମେ ଖଟିବୁ। ଏମନ୍ତେ ବେନି କର ଯୋଡ଼ି ଆଜ୍ଞା ମାଗିଲେ ପାଇ ପଡ଼ି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହସି ବୋଲନ୍ତି ଭାବଗ୍ରାହୀ ସାଧୁଙ୍କ ସଙ୍ଗ ଫଳ ଏହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ନାରଦ ଭେଟି ବାର ଫଳୁ ହେଲେ ତରିଲ ଭବ ଜଳୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ଜାଣିତ ତମେ, ତମେ ଯେଉଁ ଉଦ୍ଧାର ହେଲ, ମୋ ନାମ ଜପିଲ, ଇଏ କାହିଁକି ନା ଇଏ କାରଣ ହେଲା ଭଗବାନ ହସି ଯିଏ କହୁଛନ୍ତି ସାଧୁଙ୍କ ସଙ୍ଗ ଫଳ ଏଇ, ଇଏ ମୋ ଫଳ ନୁହେଁ ବାପା। ଦେଖନ୍ତୁ ଭଗବାନ ଏଠି ନିଜେ କହିଛନ୍ତି, ଇଏ ତମେ ଯେଉଁ ମୋତେ ଡାକୁଛ, ତମେ ଯେଉଁ ମୋତେ ଜପ କରୁଛ, ମୋର ଦର୍ଶନ ପାଇଲ, ମୋର ଚରଣର ସେବକ ହେଲ, ଇଏ ହେଉଛି ସାଧୁ ସନ୍ତମାନଙ୍କର ସଙ୍ଗର ଫଳ, ସାଧୁ ଦର୍ଶନର ଫଳ। ସାଧୁ ଦର୍ଶନ କରିଥିବାରୁ ତମେ ଆଜି ଏଇଆ ପାଇଲ। ନାରଦ ଭେଟିବାର ଫଳୁ ହେଳେ ତରିଲ ଭବ ଜଳୁ, ତମେ ନାରଦଙ୍କୁ ଭେଟିଥିବାରୁ ଏଇ ଭବ ଜଳରୁ ଉଦ୍ଧାର ପାଇଲ, ତୁମେ ଗୁରୁଙ୍କୁ ଭେଟିଥିବାରୁ ଭବ ଜଳରୁ ଉଦ୍ଧାର ପାଇଲ, ତୁମେ ସାଧୁ ସନ୍ତଙ୍କର ସେବା କରିଥିବାରୁ ଏ ଭବ ଜଳରୁ ଉଦ୍ଧାର ପାଇଲ। ଭବ ଜଳରୁ ଉଦ୍ଧାର କେତେବେଳେ ପାଇବ ନା ଯେତେବେଳେ ଭାଗବତ ପୁଣି କହୁଛନ୍ତି କ'ଣ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ଏ ସାଧୁ ସଙ୍ଗ ବିନା କିଛି ଲଭି ପାରିବ ନାହିଁ। କ'ଣ ଏହାଙ୍କ ଦର୍ଶନ ଯେ ପାଇ ପାପ ତାହାଙ୍କୁ ନ ଲାଗଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶୁଣ ହେ କୁବେର କୁମରେ ନିଶ୍ଚିନ୍ତେ ଯାଅ ନିଜେ କୁଏ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ କୁବେର କୁମର ତୁମେ ନିଶ୍ଚିନ୍ତରେ ଯାଅ, ଆଜି ସେଇ କଥା ଏଠି ଆଜି ବର୍ଣ୍ଣନା ଚାଲିଛି, ଆଲୋଚନା ଚାଲିଛି ଆମ ତମ ଭିତରେ, ଆପଣମାନଙ୍କ ଭିତରେ, ଗୋପାଳ ଭିତରେ, ଏଇ ପୁତ୍ର ଆପଣମାନଙ୍କୁ ହେଉଛି। ଆଉ ସେପଟେ ସେପଟେ କୃଷ୍ଣ ଆଜି ସେଇ ବର୍ଣ୍ଣନା ଆଜି କରୁଛନ୍ତି, ସେପଟେ ଶୁକଦେବ ପରୀକ୍ଷିତ ବର୍ଣ୍ଣନା କରୁଛନ୍ତି, ଭଗବାନଙ୍କ ଲୀଳା ଚାରିଆଡ଼େ ବର୍ଣ୍ଣନା ହେଉଛି, ଖାଲିରେ ସେତିକି ସରିଗଲାନି। ଆଉ ଗୋଟେ ଦିନର ସକାଳର କଥା ଦେଖନ୍ତୁ, ଜଣେ କୋଳି ବିକାଳି ଆସିଥିଲେ କୋଳି ବିକିବା ପାଇଁ, କୋଳି ବିକିବା ପାଇଁ ତା ଆସିଥିଲେ, ସେ ଯେତେବେଳେ କୋଳି ବିକିବା ପାଇଁ ଆସନ୍ତି, ଭଗବାନ କୃଷ୍ଣ କ'ଣ କରିଛନ୍ତି, ଏ ତ ସେ କୋଳି ବିକାଳି ମା ଜଣଙ୍କୁ କହିଲେ, ମୁଁ କେମିତି ଦେବି, ସମସ୍ତେ କ'ଣ କହୁଛନ୍ତି, ଧାନ ଟିକେ ଟିକେ ନେଇକି ଯାଉଛନ୍ତି, ଏବଂ ଧାନ ଦେବା ଫଳରେ ତାଙ୍କୁ କ'ଣ ଦେଉଛନ୍ତି ନା କୋଳି ଦେଉଛନ୍ତି। ଇଏ କୋଳି ବିକାଳି ମା ଜଣକ, ଗରିବ ମା ଜଣକ, ମଣିଷ କେଉଁ ପରିସ୍ଥିତିକି ଆସିଲେ ସିଏ କୋଳି ଟିକେ ବିକେ, ମଣିଷ କେଉଁ ପରିସ୍ଥିତିରେ ଯାଇକି ପହଞ୍ଚିରେ, ସିଏ ପାଟରେ ପରିବା ଟିକେ ବିକେ। ବୁଢ଼ୀ ମା 70-80 ବର୍ଷର ମା ମାନେ ଏବେ ବି 70-80 ବର୍ଷର ବୃଦ୍ଧ ବୃଦ୍ଧା ମାନେ ଟିକେ ପରିବା ଟିକେ ଧରି, ଟିକେ ଫଳ ଟିକେ ଧରି ସେମାନେ ବିକ୍ରି କରନ୍ତି। କ'ଣ ପାଇଁ? କ'ଣ ଧନୀ ହେବା ପାଇଁ? ନା ନା, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବଞ୍ଚିବାର ସଂଗ୍ରାମ ସେ କରୁଛନ୍ତି।
ଆମେ ବାଟରେ ଆସିଲା ବେଳେ ଦେଖିଲୁ ଜଣେ ଅଳ୍ପ ବୟସର ପିଲାମାନେ ତା ପାଖରେ ବସିଛନ୍ତି। ବୁଢ଼ୀ ମାଆଟି ବସିକି ବିକ୍ରି କରୁଛି ଆମ୍ବ। ଥରେ ବାଟରେ ଆସିଲା ବେଳେ ଆମେ ଦେଖିଲୁ ଏ କଥା, କିଛି ଦିନ ତଳର କଥା ଇଏ। ସେ ମାଆଙ୍କୁ ଯେତେବେଳେ ଆମେ ପଚାରିଲୁ ଆମ୍ବ ନେବା ପାଇଁ, ମା ତୁମେ ଏତେ ବୟସ ହେଲାଣି ଆମ୍ବ ବିକ୍ରି କରୁଛୁ ମା? ମା ଜଣଙ୍କ କହିଲେ, ମୋ ପୁଅ ମୋ ବୋହୂ ମରିଯାଇଛନ୍ତି, ସଂସାରରେ ନାହାନ୍ତି, ନାତି ନାତୁଣୀଙ୍କର ଦାୟିତ୍ୱ ମୋ ଉପରେ, ତ ନାତି ନାତୁଣୀଙ୍କୁ କେମିତି ମଣିଷ ଟିକେ କରିବି, ତାଙ୍କ ପାଟିରେ ମୁଠାଏ ଖାଇବାକୁ ଦେବି, ସେଥିପାଇଁ ମୁଁ ରାସ୍ତା କଡ଼ରେ ବସିଯାଇଛି। ଏଠି ଯିଏ ଧନୀ ହେବା ପାଇଁ ବେପାର କରୁନି, ପୁଣି ତାଙ୍କ ପାଖରେ ପହଞ୍ଚି ଯାଇକି କିଛି ଲୋକମାନେ ରେଟ୍ କଟାକଟିବେ, ନା ତୁ ନବୁ ନା 10 ଟଙ୍କାର କହିଲେ କିଆ, ଏ ନ ନବୁ ଆମେ ନବୁନି। ସିଏ ଟିକେ ଚେଷ୍ଟା କରୁଥିବ ତା ପାଖରେ କ'ଣ କୋଲ୍ଡ ଷ୍ଟୋର ଅଛି ନା ତା ପାଖରେ ଓଳିଏ ଖାଇବା ପାଇଁ ଅଛି, ସେ ଚାହୁଁଥିବ 20 ଟଙ୍କାର ଜିନିଷଟା 10 ଟଙ୍କାରେ ଚାଲିଯାଉ ପଛେ, କିଛି ତ ଖାଇବାକୁ କମସେ କମ୍ ମିଳିଯିବ, କିଛି 10 ଟଙ୍କା ତ ମିଳିଯିବ। ଆମେ କେତେ କେତେ ଟଙ୍କା ଉଡ଼େଇ ଦେଉଛୁ ବାର୍ଥଡେ ପାର୍ଟିରେ, ଆମେ ଗାଲରେ ନାକରେ ଉଡ଼େଇକି ବୋଳି ହେଇଯାଉଛି, କେକ୍ ବୋଳି ହେଇଯାଉଛୁ ଆମେ, ଏପଟେ ଦେଖିବା ଲୋକମାନେ ଖାଇବାକୁ ପାଉନାହାନ୍ତି। ମୋର ଆଜିର ଯୁବପିଢ଼ି ମାନଙ୍କୁ ମୋର ନିବେଦନ, ମୋର ଗୁରୁଜନ ମାନଙ୍କୁ ନିବେଦନ, ଏଇ କଥାକୁ ଆମେ ବିଚାର କରିବା, ଆମେ କ'ଣ କରିବା ଉଚିତ। ମହଲକୁ ଗଲେ ଟ୍ୟାକ୍ସ ଠାରୁ ଆରମ୍ଭ କରିକି ପ୍ୟାକେଟ ଠାରୁ ଆରମ୍ଭ କରି ଏସି ମିଜି ସବୁ ଭଡ଼ା ଦେଇକି ଆସିବେ, ଟଙ୍କାଟି ବି କାଟିବେନି, ଓଲ୍ଟି ଟ୍ୟାକ୍ସ ଦେଇକି ଆସିବେ, କିନ୍ତୁ ଏଠି ମା ପାଖରୁ ଆମେ କାଟୁଛେ। ଆମ ଭିତରେ କ'ଣ ଏତିକି ମାନବିକତା ନାହିଁ? ଆମ ଭିତରେ କ'ଣ ଏତିକି ବିଚାର ଜ୍ଞାନ ନାହିଁ? ସେ ବୁଢ଼ୀ ମାଆଟି ଧନୀ ହେବା ପାଇଁ ନୁହଁ, ସେ ବୁଢ଼ା ବାପାଟି ଧନୀ ହେବା ପାଇଁ କୋଠା ଘର କରିବା ପାଇଁ ନୁହଁ, ସେ ବୁଢ଼ା ବାପା ବୁଢ଼ୀ ମାଆଟି ବିକ୍ରି କରୁଛନ୍ତି କେବଳ ବଞ୍ଚିବା ପାଇଁ, ଜୀବନର ସଂଘର୍ଷକୁ ସାମ୍ନା କରିବା ପାଇଁ। ପ୍ରିୟ ସଜ୍ଜନ, ଏ କଥା ଆପଣ ମଧ୍ୟ ଭୁଲନ୍ତୁ ନାହିଁ, ସେଦିନ ମଧ୍ୟ ସେଇ ଦ୍ୱାପର ଯୁଗରେ ଜଣେ ମାଆଟିଏ କୋଳି ବିକିବା ପାଇଁ ଆସିଥିଲା। ଭଗବାନ କୃଷ୍ଣ କେତେ ଦୟାମୟ, ଅଳ୍ପ ବୟସର, କେହି ତାଙ୍କୁ କହିନାହାନ୍ତି, ଦେଖୁଥାନ୍ତି ଯିଏ କୋଳି ନଉଛନ୍ତି କିଛି ଦେଇକି ନଉଛନ୍ତି, ତାଙ୍କୁ ତ କିଛି ଦବା ପାଇଁ ପଡିବ ନା। ମୋ କାହ୍ନୁ ମୋ କୃଷ୍ଣ, ଛୋଟ ଛୋଟ କୁନି କୁନି ହାତରେ ଧାନ ଟିକେ ଧରିକି ଆଣିଛନ୍ତି, ଏମିତି ଟିକେ ଧାନ ଧରିକି ଆଣିକି ନେଇକି ପହଞ୍ଚିଗଲେ ସେଇ ମାଆଙ୍କ ପାଖରେ, ନେଇଗଲା ବେଳକୁ ହାତରେ କେଇଟା ଧାନ ପଡ଼ିଛି, ତାକୁ ମଧ୍ୟ ନେଇକି ତା ଟୋକେଇ ଭିତରେ ନେଇ ଦେଇଦେଲେ। ସେ ମା ଜଣଙ୍କ, ଏ କୁନି ବାଳକ, ଏ କୁନି କୃଷ୍ଣ, ଆକର୍ଷୟତି କୃଷ୍ଣ, ଯିଏ ତାଙ୍କୁ ଦେଖୁଥିଲା ତାଙ୍କ ମନ ମୋହି ନେଇଯାଉଥିଲା, ସେଇ ମନମୋହନଙ୍କର ରୂପକୁ ଦେଖି ଦେଇକି ଆଜି ମାଆଟି କ'ଣ କଲା, ଦେଖିକି ହସି ଖୁସି ହେଉଛି, ଆହା କେଡ଼େ ସୁନ୍ଦର ଛୋଟ ଛୁଆଟିଏ, ଛୋଟବେଳୁ କେତେ ଦିବ୍ୟ ଭାବନା, ଖାଲି ହାତରେ ଆସିନି କିଛି ନେଇକି ଆସିଛି, ଦେଲେ ସିଏ ନବ, ସିଏ ଜାଣିନି, ମା ମନ ଭିତରେ ଭାବନା ରହୁଛି ଛୁଆଟି କିଛି ଜାଣିନି କ'ଣ ଦବ କ'ଣ ନବ ଜାଣିନି, କିଛି ଜାଣିଛି ମୁଁ କିଛି ଦେଇକି, ସମସ୍ତେ ଦଉଛନ୍ତି ଦାନ ମୁଁ ଟିକେ ଦେଇକି ନେବି, କେତେ ପରିମାଣରେ ଦିଆଯିବ କେତେ ପରିମାଣରେ ମୁଁ ପାଇବି ସେ କଥା ଜାଣିନି, ଛୁଆଟି ଆଜି ଦେଇଦେଲା ସେଇ କୃଷ୍ଣଙ୍କର ଧାନକୁ ଟୋକେଇରେ ରଖିଲା, ମା ଜଣକ ତାକୁ କୋଳି ଦେଲା ଗୋଟିଏ ଜାଗାରେ ପତ୍ର ଇଏରେ କୋଳି ଦେଲା, ମା ଜଣକ ଦେଲା କୋଳି, ସେ କୋଳି ଧରିକି କୃଷ୍ଣ ଆଜି ନେଇକି ଛୋଟ ଛୁଆଟି ନେଇକି ଫେରୁଛନ୍ତି, ଏପଟେ ମା ତାଙ୍କର ଧରିକି ଯାଉଛନ୍ତି, ବାଟରେ ଯିବାବେଳେ ତାଙ୍କୁ ଓଜନ ଲାଗିଲା, ଯେତେବେଳେ ସେ ଦେଖି ଦେଉଛନ୍ତି
ସେ ଟୋକେଇ ଭିତରେ ଅଳଙ୍କାରରେ ପୂର୍ଣ୍ଣ ହେଇଯାଇଛି, ରତ୍ନରେ ପୂର୍ଣ୍ଣ ହେଇଯାଇଛି। ଇଏ ହେଉଛି ସେଇ କୃପାମୟ କୃଷ୍ଣ। ଆମେ କହିବା ଯେ ଏଇଟା କ'ଣ ସତ ହେଇଥିବ, ଏଇଟା କ'ଣ ଏମିତି ହେଇପାରିବ, ହବ ନିଶ୍ଚିତ ଭାବରେ ହବ। ସେଇଥିପାଇଁ ତ ଭାଗବତ କ'ଣ କହୁଛନ୍ତି ଗୋଟେ ଗୀତରେ, ଆମେ ସେଇଥିପାଇଁ ବୋଲିଛୁ। ଭାବରେ ମଜିବୁ ଧନ ପଢ଼ୁଥିବୁ ଗୀତା, ଗୀତା ଭାଗବତ ଦୁହେଁ ଆମ ପିତା ମାତା। ଭାବରେ ମଜିବୁ ଧନ ରାଧେ ରାଧେ ପଢ଼ୁଥିବୁ ଗୀତା, ଭାଗବତ ଦୁହେଁ ଆମ ପିତା ମାତା। ହରି ହାଟେ ହରି ବୋଲ, ହରି ହାଟେ ହରି ବୋଲ, କହି ହରି କଥା ଭଜ ମନ, ଭଜ ମନ, ଭଜ ମନ ଭଜୁଥାରେ ଭାଗବତ କଥା। ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା, ତୁଣ୍ଡେ ଗାଈ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା। ଇଏ ବ୍ୟଥାକୁ ହରଣ କରିବେ ଯଦି ଭାବରେ ମଜିଯ ଆପଣ, ବିନା ଭାବରେ ଯଦି ବିନା ଭାବ ରଖିବନି, ଭାବ ରଖିବନି, ତାହେଲେ ଆପଣଙ୍କ ପୁଅ ଆପଣଙ୍କ ଝିଅ ମଧ୍ୟ ଆପଣଙ୍କର ସେବା କରିବନି, ଆପଣ ମଧ୍ୟ କିଏ ସମ୍ମାନ ଦେବେନି। ଏଠି ଭାବ ପାଇଁ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଉଛନ୍ତି ଏବଂ ସମସ୍ତେ ସମସ୍ତଙ୍କର କଥା ବୁଝୁଛନ୍ତି, ଏବଂ ଏଠି ନିୟମ, ଏଠି ସମ୍ବିଧାନ ସେଇ ଭାବକୁ ନେଇକି ତିଆରି ହେଇଛି। ବିନା ଭାବରେ କିଛି ତିଆରି ହେଲେ କିଛି ତିଆରି ହେଇପାରିବ ନାହିଁ। ଯଦି ଭାବ ନାହିଁ, ନିଶ୍ଚିତ ଭାବରେ ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କୁ ସମ୍ମାନ ଦେବ ନାହିଁ। କଥାକୁ ଆମକୁ ବୁଝିବାର ଅଛି, ନ ବୁଝିକି ଯଦି ଆମେ ଆମ ଭାଷାରେ ଆମେ ସବୁ କଥା କହିଦେବା, ତାହେଲେ ନିଶ୍ଚିତ ଭାବରେ ଏହା ଆମ ପାଇଁ କ୍ଷତି ହେବ। ତେଣୁକରି ଆମ ଜୀବନକୁ ଆମେ କ୍ଷତି ବାଟରେ ଦେବାକୁ ଜମା ଦେବାନି। ସେ ହରିଚର ନେ ବିଶ୍ୱାସ କହିଲା ଜଗନ୍ନାଥ ଦାସ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଏଠି ହେଲା କ'ଣ ନା ଗୋଟେ ବିଶ୍ୱାସ, ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଆମେ ଅନ୍ଧବିଶ୍ୱାସକୁ ଦେଇବା, ଆମେ ପଶୁ ବଳିକି ହଟେଇବା, ଆମେ କୁସଂସ୍କାରକୁ ହଟେଇବା, କିନ୍ତୁ ଯେଉଁ ସଂସ୍କାର ଦ୍ୱାରା ମୁଁ ପ୍ରଭୁଙ୍କୁ ଭଲ ପାଇପାରୁଛି, ମୁଁ ଯେଉଁ ସଂସ୍କାର ଦ୍ୱାରା ମୁଁ ପରର ଉପକାର କରିପାରୁଛି, ତାକୁ ଭୁଲିବାନି। ବିଶ୍ୱାସ କରିବା, କିନ୍ତୁ ଅନ୍ଧବିଶ୍ୱାସକୁ ଦୂରେଇଦେବା। ଏଇ ଅନ୍ଧବିଶ୍ୱାସକୁ ଦୂରେଇବା ଦ୍ୱାରା ଆମ ଜୀବନର ଗତି ଆଗକୁ ଯିବ, ସେଇ ଜୀବନକୁ ଆଗକୁ ନେବା ପାଇଁ ଭାଗବତ କହୁଛନ୍ତି କ'ଣ, ହରି ଚରଣେ ଚିତ୍ତ ଦେଇ ମୁନି ବୋଲନ୍ତି ରାଜା ଚାହିଁ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ଶୁଣ ପରୀକ୍ଷା ମହିପାଳ ଗୋପରେ ପଡ଼ିଲା ଚହଳ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଭାଜି ଅର୍ଜୁନ ବୃକ୍ଷ ପଡ଼ି ଶବଦ ମେଘ ଘଡ଼ ଘଡ଼ି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଭୟ କମ୍ପନ୍ତି ଧର ହର ଗୋପାଳେ ହୋଇଲେ ବାହାର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ବୋଲନ୍ତି କୁଆରେ ଚାହିଁ କି ଶବଦ କାହୁଁ ହୋଇ, ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ ସମସ୍ତେ ଗୋଟିଏ ଗୋଟିଏ ଯାହା ଯାହା ଘଟିଲାଣି ଇଏ ସବୁକୁ ନେଇକି ମାତା ଏବଂ ନନ୍ଦ ଯଶୋଦା ନନ୍ଦ ଏକୁ ନେଇକି ସବୁ ଆତଙ୍କିତ ହେଉଛନ୍ତି। କ'ଣ କରିବେ ମନେ ମନେ ଭାବୁଛନ୍ତି, ଭଗବାନ ଯେଉଁଠି ରହିବେ, କିନ୍ତୁ କୋଳାହଳ ହବ ନା, ଆଉ ଯିଏ କର୍ମୀ ସିଏ କର୍ମ କରିବ ନା, ଆଉ ସିଏ କ'ଣ ଆସନ୍ତି ଖାଲି ବସି ପଡ଼ିବେ, ସିଏ କର୍ମ କରିବେ, ସମାଜ ଭିତରେ ସଂସ୍କାର ଆଣିବେ, ପରର ଉପକାର କରିବେ ଏବଂ ଧର୍ମ ସ୍ଥାପନ କରିକି ଅଧର୍ମର ବିନାଶ କରିବେ। ତେଣୁ ପ୍ରିୟ ସଜ୍ଜନ ଆସନ୍ତାକାଲି ସକାଳ 6 ଘଟିକାରେ ଶୁଣିବା। ସମୟ କାହାକୁ ଅପେକ୍ଷା କରେନି, ଚାହୁଁ ଚାହୁଁ ଦିନ ପରେ ଦିନ ଗଢ଼ି ଚାଲିଛି, ସମୟର ଘଣ୍ଟି ଟିକ୍ ଟିକ୍ ହେଇକି ସବୁବେଳେ ବାଜୁଛି। ସିଏ କାହାର ନୁହଁ, ସିଏ କାହାକୁ ଅପେକ୍ଷା କରିନି, ତୁମେ ତୁମ ବାଟରେ ଚାଲ, ନହେଲେ କେବଳ ଧନ ସମ୍ପତ୍ତି ପଛରେ ଆମେ ଗୋଡ଼େଇ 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 ଆମ ସମୟ ଚାଲିଯିବ, କିନ୍ତୁ ପ୍ରଭୁଙ୍କ ଭାବରେ ପ୍ରଭୁଙ୍କ ପ୍ରେମରେ ମଜି ପାରିବେନି। ସବୁ ଆବଶ୍ୟକତା ଅଛି, ମୋର ଅଛି, ଆପଣଙ୍କର ଅଛି, କିନ୍ତୁ ତା ଭିତରେ ଗୋଟିଏ କଥା, ଆମେ କିଛି ସମୟ ତାଙ୍କ ପାଇଁ ଦେବା ଏବଂ ମନେ ରଖିବା, ଆନନ୍ଦରେ କହି ଉଠିବା, ହରି ଓଂ ହରି ଓଂ ହରି ଓଂ ତତ୍ସତ୍, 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 ହରି ଓଂ ହରି ଓଂ ହରି ଓଂ ତତ୍ସତ୍।